କାହିଁକି ହଳଦିଆ ଜର୍ସି ପିନ୍ଧେ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍? କ'ଣ ରହିଛି ଏହା ପଛର କାରଣ? ଆରମ୍ଭ ହୋଇସାରିଛି କ୍ରିକେଟ୍ ବିଶ୍ୱକପ୍, ମୈଦାନରେ ମୁହାଁମୁହିଁ ହେଉଛନ୍ତି ବଡ଼ ବଡ଼ ଟିମ୍। କିଏ ଜିତିବ ଟ୍ରଫି ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ହେଲେ ଏହାରି ଭିତରେ ଆମେ ଆଉ ଏକ ରୋଚକ କଥା କହିବୁ, ଯାହା ଅଷ୍ଟ୍ରେଲିଆ ଟିମ୍ ସହିତ ଜଡ଼ିତ। ଆପଣ ଜାଣିଛନ୍ତି କି ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍ କାହିଁକି ହଳଦିଆ ଜର୍ସି ପିନ୍ଧନ୍ତି, ଏହା ପଛରେ କ'ଣ କାରଣ ରହିଛି? କ୍ରିକେଟ୍ ଖେଳ ସମୟରେ ପ୍ରାୟତଃ ଆମେ ଜର୍ସି ଦେଖିଲେ ଜାଣିପାରିବା ଏହା କେଉଁ ଟିମ୍। ସେହିପରି ହଳଦିଆ ଜର୍ସି ମାନେ ଏହା ଅଷ୍ଟ୍ରେଲିଆ ଟିମ୍କୁ ହିଁ ବୁଝାଏ। ଅଷ୍ଟ୍ରେଲିଆ ଟିମ୍ର ଜର୍ସିରେ ଅଧିକ ହଳଦିଆ ରଙ୍ଗ ରହିଥାଏ, ଏହା ସହିତ ଅଳ୍ପ ଅଳ୍ପ ସବୁଜ ରଙ୍ଗ ବି ଥାଏ। ଅଷ୍ଟ୍ରେଲିଆ ଟିମ୍ ଜର୍ସିର ଏମିତି ରଙ୍ଗ ହେବା ତା ଜାତୀୟ ଫୁଲ ସହିତ ଜଡ଼ିତ। ଅଷ୍ଟ୍ରେଲିଆର ଜାତୀୟ ଫୁଲ ଦ ଗୋଲ୍ଡେନ୍ ବ୍ୟାଟଲ୍, ଏହି ଫୁଲର ରଙ୍ଗ ହଳଦିଆ ଓ ପତ୍ରର ରଙ୍ଗ ସବୁଜ ହୋଇଥିବାରୁ ଅଷ୍ଟ୍ରେଲିଆ କ୍ରିକେଟ୍ ଟିମ୍ ତା'ର ଜର୍ସିର ରଙ୍ଗ ଏପରି ରଖିଛି। ଅଷ୍ଟ୍ରେଲିଆର ଜାତୀୟ ଫୁଲ ଦ ଗୋଲ୍ଡେନ୍ ବ୍ୟାଟଲ୍ ଦେଖିବାକୁ ଖୁବ୍ ସୁନ୍ଦର, ଏହି ଫୁଲ ପ୍ରାୟ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଚଳିତ ବର୍ଷ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଟିମ୍ର ଜର୍ସି ପୁରା ହଳଦିଆ ରଙ୍ଗ ହୋଇଥିବା ବେଳେ ଏହାର ବର୍ଡର୍ର ସବୁଜ ରଙ୍ଗ ରହିଛି। 2020 T20 ସିରିଜ୍ ବେଳେ ଅଷ୍ଟ୍ରେଲିଆ ଟିମ୍ ନିଜର 152 ବର୍ଷ ତଳର ଟିମ୍କୁ ସମ୍ମାନ ଦେବାକୁ ଯାଇ ଏକ ନୂଆ ପ୍ରକାରର ଜର୍ସି ପିନ୍ଧିଥିଲା। ଏହି ଜର୍ସିର ଡିଜାଇନ୍ କରିଥିଲେ ଆଣ୍ଟି ଫିଓନ୍ କ୍ଲାର୍କ ଓ କ୍ୟାଣ୍ଟନି ହେଗନ୍। ସୂଚନା ଅନୁଯାୟୀ 1868 ମସିହାରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିଥିଲେ। ଏହାରି ମଧ୍ୟରେ ଦଳ 3 ମାସର ସମୁଦ୍ର ଯାତ୍ରା କରି ୟୁକେରେ ପହଞ୍ଚିଥିଲା ଆଉ ସେଠାରେ ୱାର୍ଲ୍ଡ ଫେମସ୍ ଷ୍ଟାଡିୟମରେ 47ଟି ମ୍ୟାଚ୍ ଖେଳିଥିଲା।